ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଓଡ଼ିଆ ଝିଅ ଓଡ଼ିଆ ଘରର ବୋହୂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଅଭିଭୂତ ହୋଇପଡ଼ିଛନ୍ତି। ଜଣେ ଓଡ଼ିଆଣୀ ନାରୀ ଭାବେ ନିଜକୁ ମହାପ୍ରଭୁଙ୍କୁ ସମର୍ପି ଦେଇ ଭକ୍ତି ନୈବେଦ୍ୟ ଓଜାଡ଼ିଛନ୍ତି। ଆଉ ଫେରିବା ବେଳେ ଯାତ୍ରୀ ପଣ୍ଡାଙ୍କ ପୁସ୍ତିକାରେ ଓଡ଼ିଆରେ ଲେଖିଦେଇଛନ୍ତି କାଳିଆ ପ୍ରତି ନିଜ ମନର କଥା। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂରତି ଆଉ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ମୁଁ ନିଜକୁ ସୌଭାଗ୍ୟବତୀ ମନେ କରୁଛି। ଓଡ଼ିଆ ଜାତିର ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରଣିପାତ କରି ମୁଁ ଏକ ବିରଳ ଓ ଏକ ଦିବ୍ୟ ଅନୁଭୂତି ଲାଭ କରିଛି। ମହାପ୍ରଭୁ ଆଦିବାସୀମାନଙ୍କ ଦାରୁ ଦେବତା ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ମାନବ ଜାତିର କଲ୍ୟାଣ ପାଇଁ ମୁଁ ତାଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛି। ଶ୍ରୀଜଗନ୍ନାଥଙ୍କ ଆଶିଷ ଲାଭ କରି ଆମ ଦେଶ ଅଭିବୃଦ୍ଧି ଓ ବିକାଶର ଶୀର୍ଷରେ ପହଞ୍ଚୁ, ଏହା ମୋର କାମନା। ଦ୍ରୌପଦୀ ମୁର୍ମୁ, ଭାରତର ରାଷ୍ଟ୍ରପତି, ତାରିଖ 10/12/2022। ଏମିତି ନୁହେଁ ଯେ ଶ୍ରୀମତୀ ମୁର୍ମୁ ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ର ଆସିଛନ୍ତି। ପ୍ରତି ଓଡ଼ିଆ ଭଳି ପୁରୀକୁ ଅନେକ ଥର ସେ ମଧ୍ୟ ଆସିଛନ୍ତି। ପୂର୍ବରୁ ବିଧାୟିକା ମନ୍ତ୍ରୀ ଥାଇ ଶ୍ରୀକ୍ଷେତ୍ର ଆସିଥିବା ବେଳେ ଏଥର ଦେଶର ପ୍ରଥମ ନାଗରିକ ଭାବେ ତାଙ୍କର ଶ୍ରୀକ୍ଷେତ୍ର ଆଗମନ ହୋଇଥିଲା। ସମସ୍ତେ ଭାବିଥିଲେ ମ୍ୟାଡାମଙ୍କ ଗାଡ଼ି ସିଂହଦ୍ୱାର ପର୍ଯ୍ୟନ୍ତ ଯିବ। ପ୍ରୋଟୋକଲ୍ ମୁତାବକ ସେ ସେହିଠାରେ ହିଁ ଶ୍ରୀମନ୍ଦିର ପ୍ରଶାସନ ପ୍ରଦତ୍ତ ଉପଢୌକନ ଗ୍ରହଣ କରିବେ। ହେଲେ ସେମିତି ହେବା ପୂର୍ବରୁ ରାଷ୍ଟ୍ରପତି ମହୋଦୟ ନିଜର ପ୍ରୋଟୋକଲ୍ ଭାଙ୍ଗି ଚାଲି ଚାଲି ବଡ଼ଦେଉଳ ଅଭିମୁଖେ ବାହାରିଲେ, ଯାହାକୁ ଦେଖି କାର୍କେଡର ଦୁଇ ପାଖରେ ଛିଡ଼ା ହୋଇଥିବା ଲୋକେ ଅଭିଭୂତ ହେଲେ। ରାଷ୍ଟ୍ରପତି ମହୋଦୟ ହାତ ଟେକିଲେ, ଲୋକେ ଜୟ ଜଗନ୍ନାଥ କହିଲେ। ଗଣତନ୍ତ୍ରକୁ ପ୍ରାଧାନ୍ୟ ଦେଇଥିବା ଆମ ଜଗନ୍ନାଥ ସଂସ୍କୃତି ଜଣେ ସଂସ୍କୃତି ସମ୍ପନ୍ନ ଉତ୍ତରଦାୟିତ୍ୱ ପାଇଛି। ଦେଶର ପ୍ରଥମ ନାଗରିକ ଭାବେ ଜନ୍ମ ମାଟିକୁ ମହାମହିମଙ୍କ ଏହି ଗ୍ରସ୍ତ ତାହାକୁ ହିଁ ପ୍ରମାଣିତ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।